ना परिचय देवे काଣା ହେଇଛି କହିବେ ଟିକେ। ମୋ ନାଁ ରାଜୁ ମାନୁ ବିସିପଡ଼ା ୱାର୍ଡ ନମ୍ବର 7 ବରଗଡ଼ ବାସିନ୍ଦା। ଆଉ ଆଜି ଆମେ ଆମର ଇଗଲ ସୋସିଆଲ ଗ୍ରୁପ ତରଫରୁ ଆଜି ଆମେ କଲେକ୍ଟର ମହୋଦୟକୁ ଆମେ ଆମର ଦାବିପତ୍ର ଦେଇ ଆସିଛୁ। ଦାବିପତ୍ର ଏଇଟା କି ଆଜି ବରଗଡ଼ରେ ବିଗତ କେତେ ଦିନ ହେଲା ଯେନ୍ ପ୍ରକାର ଜମି ଦୁର୍ନୀତି ହେଇଛି, ମାନେ ଯେନ୍ଟା ଲୋକଙ୍କର ଆଉ ଆମର ଗୌମାତା ଆମର ପଶୁଜନ୍ତୁ ଲାଗି ମାନେ ବିଭିନ୍ନ ଲୋକ ମାନେ ନିଜର ଜାଗାକେ ଦାନ ଦେଇଛନ୍, କିଛି ମହତ୍ କାର୍ଯ୍ୟ କରିଛନ୍। ସେ କାର୍ଯ୍ୟକେ ମାନେ ପୁରାପୁରି ଲୋପ କରବାର୍ ଲାଗି ମାରି ଦେଇକରି ବାଟମଣା କରିକରି ସେ ଜାଗାକେ ମାନେ ନିଜର ରୋଜଗାର ଲାଗି ଆଜ କରିଛନ୍। ଯେନ୍ଟା କି ଆମର ଆପଣ ଜାଣିଥିବେ ବିସିର ବନ୍ଦ ଯେନ୍ଟା ଭଟଲି ରୋଡ ଆଉ ଆମର ଆଲୁ ଗୋଦାମ ଆଗ ସାମ୍ନାରେ ଅଛି, ଯେନ୍ଟା ଆମର ନିୟମରେ ବି ନାଇନ କି କୌଣସି ବନ୍ଦ ଆଡ଼ିକେ କୌଣସି ବନ୍ଦକେ ମାନେ ବିକ୍ରି କରାଯାଇ ନା ପାରେ କି ରେଷ୍ଟ୍ରି କରାଯାଇନି। କିନ୍ତୁ ବହୁତ ଦୁଃଖର କଥା କି ଟାଉନ ଉପରେ ଥାଇକରି ମାନେ କାହାରି ଦୃଷ୍ଟି ନ ପଡି ଆଜି ସେ ଜାଗାରେ ମାଇଟ ପୋଟା ହେଇକରି ମାନେ ଆଜି ପ୍ଲଟିଂ ହେଇଗଲା। ହେନ୍ତା ବିଭିନ୍ନ କେତେଟା ଜାଗା ଆଉ ବି ବରଗଡ଼ରେ ଯେନ୍ଟା ଆମର ସାର ଫ୍ୟାକ୍ଟ୍ରି ପଛଆଡେ ଗୋଟେ ଥିଲା ଗୋଟେ ମୁଡ଼ା, ସେନ ବି ମାନେ ଲୋକ ମାନେ ଗାଧା ଗୁଧି କରି ମାନେ ଗାଈ ଗୋରୁ ମାନେ ସମସ୍ତେ ଆସି ପାଣି ପିଇକରି ଥଣ୍ଡା ଲାଗୁଥିଲା। ସେ ଜାଗା ମାନଙ୍କୁ ସମସ୍ତେ ମାନେ ଆଜି ବହୁତ କିଛି ଲୋକ ଅଛନ୍ ସେ ଜାଗା ମାନଙ୍କୁ ମାନେ ମାଟ ତାପି କରି ନିଜର ମାନେ ପଇସା ନିଜର ସ୍ୱାର୍ଥକେ ଦେଖିକରି ମାନେ ଲୋକଙ୍କର ସ୍ୱାର୍ଥକେ ମାରି ଦଉଛନ୍। ଆଉ ସେଥିଲାଗି ଆମେ ବରଗଡ଼ କଲେକ୍ଟର ମହୋଦୟ ପାଖକେ ଆଇଛୁ କି ସେ ଯେନ୍ ଜିନିଷ ମାନେ ହେଇଛି ସେଟା ପୁନରୁଦ୍ଧାର କରାଯାଉ। ଆଉ ବରଗଡ଼ରେ ଆଜ ବି କେତେ ଖଟିକିଆ କେତେ ଗରିବ ଲୋକ ଅଛନ୍ ଯେଟା ସମସ୍ତଙ୍କ ପାଖେ ଲାଟ୍ରିନ୍ ବାଥରୁମ ନାଇଁନ କି ସମସ୍ତେ ମାନେ ବଡ଼ ଲୋକ ନୁହେଁ ସେ ତ କିଛି ଲୋକ ସେମାନେ ବନ୍ଦ ମୁଡ଼ା ଆଉ ଉପରେ ଡିପେଣ୍ଡ କରସନ୍। ଯେନ୍ଟା କି ଆମର ୱାର୍ଡ ନମ୍ବର 1 ଭଟଲି ରୋଡ ଶିବ ମନ୍ଦିର ପଛଆଡେ ଦେଖିଥିବେ ଗୋଟେ ବନ୍ଦଟେ ଥିଲା। ସେ ବନ୍ଦ ଆଜି ମାନେ ଗାଧବା ମାନେ ଲୋକ ଗାଧେଇକରି ପାଣି ପିଉଥିଲେ, କିନ୍ତୁ ଆଜି ସେଟା ଏତେ ଦୂଷିତ ହେଇକରି ଏତେ ଖରାପ ହେଇଛି ଲୋକ ସେନ 100ଟା 200ଟା ପରିବାର ଅଛନ୍। ଲୋକ ପାଣି ଲାଗି ହସ୍ତତନ୍ତ୍ର ହଉଛନ୍, ଖାଇବା ପାଣି ନୁ ନେଇକରି ଗାଧବାର ପାଣି ତକ। ତ ତେଣୁ ବିଭିନ୍ନ 2-3ଟା ଯେନ୍ଟା କି ମାନେ ବନ୍ଦ ଲୋପ ପାଇଗଲାନ। ତ ଆମର ଦାବି ଅଛେ ଯେ ସେ ବନ୍ଦକେ ପୁନରୁଦ୍ଧାର କରାଯାଉ, ଯେନ୍ଟା ଲୋକଙ୍କର ହିତରେ କାମ ଆସବା। ସମସ୍ତେ ଗାଈ ଗୋରୁ ଯେନ୍ତା ପହଲା ପାଣି ଟିକେ ପିଉଥିଲେ ସେ ଖରାରେ ଟାଣ ଖରାରେ ସେଟା ହେଲେ ବହୁତ ମାନେ ଭଲ ହେବା। କାରଣ ଆଜି ଗାଈ ଗୋରୁ ବୁଲା କଲା ବେଲେ କୌଣସି ଜାଗାରେ କୌଣସି ପାଣି ଟିକେ ପିଇବାର ଲାଗି ନାଇନ। ଆମେ ବିଗତ ଯେତେବେଳେ ଛୋଟ ଥିଲୁ 10 ବର୍ଷ ଆଗରୁ ଦେଖୁଥିଲୁ ବିସିର ବନ୍ଦ ଯେନ୍ଟା ଥିଲା ସେ ଜାଗାରେ ମାନେ 100ଟା ଗାଈ ଗୋରୁ ଆସିକରି ଛାଇରେ ବସିଥିଲା ସେନ ରହୁଥିଲେ ପାଣି ପିଉଥିଲେ। କିନ୍ତୁ ଆଜି ଦୁର୍ଭାଗ୍ୟର କଥା ଦୁଃଖର କଥା ଏତିକି ବଡ଼ ଦୁର୍ନୀତି ହେଇଛି, କିନ୍ତୁ ତଥାପି ପ୍ରଶାସନ ଚୁପ ରହିଛି, ସବେ ଚୁପ ରହିଛନ୍ ଆଖିରେ ରହି କରିବି। ତ ସେଥିର୍ଲାଗି ଆମେ ଆଜି କଲେକ୍ଟର ଆୟଙ୍କର ପାଖକେ ଆସିଛୁ। ଆଉ ଆମେ ଦରକାର ପଡ଼ିଲେ ଆମେ ଆମର ଶ୍ରୀଯୁକ୍ତ ଶ୍ରୀ ସୁରେଶ ତିୱାରୀ ମନ୍ତ୍ରୀ ପାଖକେ ଯିମୁ। ଆଉ ଆମେ ବରଗଡ଼ ତହସିଲଦାର ପାଖକେ ବି ଯିମୁ କି ଯେନ୍ଟା ହେଇଛି ଏଇ ଜିନିଷକେ ବନ୍ଦ କରି ପୁନର୍ ସେଟା ଉଦ୍ଧାର କରି ଆଉ ଯାହା ବି ବିଗତ 5-10 ବର୍ଷ ଭିତରେ ହେଇଛି ଯେନ୍ଟା କି ଆମ ବରଗଡ଼ରେ ବହୁତ ଜମି ଦୁର୍ନୀତି ହେଇଛି, ଯେନ୍ଟା କି ଡାଙ୍ଗ ମୌଜା ବଡୋଲ ମୌଜା କଟାପାଲି ମୌଜାରେ କିଛି ଲୋକ SC ST ର ଜମିକେ ସେଟା ଜେନେରାଲ କରିଦେଇଛନ୍, କିଛି ଲୋକଙ୍କର ଜମିକେ ଜବରଦସ୍ତି ଅକ୍ତିଆର କରିଦେଇଛନ୍। ଆଉ ବହୁତ ଲୋକ ଅଭିଯୋଗ ନେଇକରି ଆସିଛନ୍ ଆମର ପାଖକେ, ଯେନ୍ଟା ଆମେ ଗୋଟେ ସୋସିଆଲ ୱାର୍କର ଲୋକଙ୍କର ବିଶ୍ୱାସ ଆଶା ଥିଲା। ଆଉ ଆମେ ତାଙ୍କର ଡକୁମେଣ୍ଟ ମାନେ ବି ରଖିଛୁ। ତ ସେ ସବୁକେ ନେଇକରି ଆଜି ଆମେ ଆୟଙ୍କର ପାଖକେ ଆସିଛୁ। ଯେନ୍ଟା ଆମର ଆଶା ବିଶ୍ୱାସ ଅଛି ଆଇନକେ ଧରିକରି କରମୁ। ଆମର ବିଶ୍ୱାସ ଅଛି କି ବରଗଡ଼ ଜନତା ଉପରେ ବିଶ୍ୱାସ ଅଛି, ପ୍ରେସ ମିଡିଆ ଲୋକ ଆମକୁ ବିଶ୍ୱାସ ଅଛି କି ଆମେ ଯେନ୍ ଲଢ଼େଇ ଲଢୁଛୁ ସେମାନେ ଆମକୁ ସାହାଯ୍ୟ କରିବେ। ଆର୍ ନିଶ୍ଚୟ ସୁନିଶ୍ଚିତ ମାନେ ସତର ବିଜୟ ହେବ ବୋଲି ଏହା ଆଶା କରିକି